ଜାଣିଛୁ କଣ? ଆମ ସରକାର ଘୋଷଣା କରିଛନ୍ତି ଏଣିକି ସବୁ ଓଡିଆରେ ହବ। ଆଗରୁ କଣ ସବୁ ମଙ୍ଗଳରେ ହଉଥିଲା? ତୁ ତ ବୁଝିବାକୁ କେଣ୍ଡୁ। ଆରେ ଅଫିସର କାଗଜ ପତ୍ର ସାଇନ ବୋର୍ଡ ଆଦି ସବୁ ଆଉ କିଛି ଇଂରାଜୀରେ ହେବ ନାହିଁ। ଭଲ ହେଲା, ଲେଖା ତ ଓଡିଆରେ ହେଇଗଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବୁଝିପାରିବେ ନା? କିରେ ସିଏ କଣ ଆଉ ଆଗ ଭଳି ଅଛନ୍ତି? ମୋର ଭାଇ ଓ ଭଉଣୀ ମାନେ ବସି ପାଡୋ। ହେ ଆଉ ନାହିଁ, ଏବେ ସେ ସ୍ପଷ୍ଟ ଓଡିଆ କହିଲେଣି, ଓଡିଆରେ ସିଗ୍ନେଚର କରୁଛନ୍ତି। ତୁ ତ ଓଡିଆ କହୁ କହୁ ଇଂଲିଶ ପସେଇ ଦେଲୁଣି। ଲେଖିବା ଓଡିଆ, କହିବା ଓଡିଆ, ତେବେ ଯାଇ ଆମେ ହବା ବଢିଆ। ଠିକ ବୁଝିଛୁ ଆଉ। କିନ୍ତୁ ଆମେ ସବୁ କଥାକୁ ଓଡିଆରେ କହିପାରିବା ତ? କାହିଁକି କହିପାରିବାନି? ମୁଁ ଭାବୁଛି ସମ୍ଭବ ନୁହେଁ। କାଲୁଆଟା କିରେ? ତାହେଲେ କ୍ରିକେଟର ଓଡିଆ କହ। କ୍ରିକେଟ ଖେଳରେ ବ୍ୟବହାର ହେଉଥିବା ଶବ୍ଦର ଓଡିଆ କହ। ତାର ଓଡିଆ ଅଛି ନା? ଟେବୁଲ ଉପରେ ଡଷ୍ଟର ଅଛି, ତାହେଲେ ତାର ଓଡିଆ କହ। ଆବେ ଡଷ୍ଟରର ଓଡିଆ କଣ ବେ? ହଁ ପୋଛାଣି। ଟେବୁଲ ମେଜ। ରବର, ବଲ, ପେନସିଲ ର ଓଡିଆ କହ। ରବର ହେଲା ଘୋଷା, ପେନସିଲ ଶୀର୍ଷକ ଦଣ୍ଡ, ବଲ ପେଣ୍ଡୁ। ଫୋନ ରିଙ୍ଗ ହେଲା, ତୁ ଉଠେଇଲୁ, କଣ କହିବୁ? ହ୍ୟାଲୋ। ଓଡିଆରେ କହ। ତୁ ସ୍ୱାଗତ କହିବୁ, କେହି ବୁଝିପାରିବେନି। ଧୀରେ ଧୀରେ ସମସ୍ତେ ବୁଝିଯିବେନି। ଇଂରାଜୀରେ 26ଟି ଅକ୍ଷର, ଯାହାକୁ ପଚାରିବୁ ସିଏ କହିଦେବ। ଓଡିଆରେ କେତେଟା ଅକ୍ଷର ତୁ କହିପାରିବୁ ତ? କଣ କଣ? ଆମେ ସମସ୍ତେ ଉଦ୍ୟମ କଲେ ହେଇପାରିବ। ମୁଁ ତୋ କଥାରେ ରାଜି, କିନ୍ତୁ ଶିକ୍ଷିତ ଲୋକମାନେ ତ ବୁଝୁନାହାନ୍ତି, ଆମେ କଣ ବୁଝିବା? ଏ ଦିଗରେ ସମସ୍ତଙ୍କୁ ସଚେତନ କରିବାକୁ ପଡିବ। କେବେ ସେ ସୁଦିନ ଆସିବ ମୋ ଓଡିଆ ଭାଷା ହସିବ? ନିଶ୍ଚୟ ଆସିବ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଶୁଦ୍ଧ ଓଡିଆ କୁହନ୍ତୁ, ଓଡିଆରେ ଲେଖନ୍ତୁ, ଓଡିଆ ଭାଷାକୁ ବଞ୍ଚାଇ ରଖନ୍ତୁ, ଅନ୍ୟ ଭାଷା ପଛରେ ନ ଧାଇଁ ନିଜ ଭାଷାର ଉନ୍ନତି କରନ୍ତୁ।